ଅଗଷ୍ଟ 23 ତାରିଖରେ ଭୁବନେଶ୍ୱରଠାରେ ଏକ ସାମୟିକ ରାଲି ଅନୁଷ୍ଠିତ ହୋଇଥିଲା। ସେଠାରେ ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ କହିଥିଲେ, ଆପଣଙ୍କ ରହିଥିବା 7 ଦଫା ଦାବି ମୁଁ ନିଜେ ରହି ଏକ ମାସ ଭିତରେ ପୂରଣ କରିବି। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ବ୍ରହ୍ମପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାରେ ଥିବା ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନର୍ସିଂ ଅଫିସରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଗତକାଲିଠାରୁ ଏହି ଧାରଣା ଜାରି ରହିଥିବା ବେଳେ ଯଦି ସରକାର ଦାବି ନ ମାନନ୍ତି, ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଜିଲ୍ଲାର ଡାକ୍ତରଖାନାଗୁଡ଼ିକରେ ଜରୁରୀକାଳୀନ ସେବା ନର୍ସିଂ ଅଫିସରମାନେ ନିୟୋଜିତ ଅଛନ୍ତି। ରିପୋର୍ଟ, ପଲିଟିକାଲ ବାମ। ମୁଁ ସିଟି ହସ୍ପିଟାଲରେ କାର୍ଯ୍ୟରତ ନର୍ସିଂ ଅଫିସର ସ୍ୱାଗତିଆ ପଟ୍ଟନାୟକ। ଆଉ ମୁଁ ଆଜି ଆମେ ଏଇଠୁ ଏକାଠି ହେଇଛୁ ଏଇଥିପାଇଁ ଯେ ଆମର କେତେ ଗୁଡ଼ାଏ ଦାବି ଅଛି, ଯେଉଁଟାକି ସରକାର ଆମର ପୁରା କରୁନାହାନ୍ତି। ଆଉ ସରକାର ଆମକୁ ଆମର ସବୁ ଜିନିଷକୁ ଅଣଦେଖା କରୁଛନ୍ତି। ଆମେ ସେଇଥିପାଇଁ ଆମେ 23 ତାରିଖ ଦିନ ବି ଗୋଟେ ବଡ଼ ରାଲି ବି କରିଥିଲୁ, କିନ୍ତୁ ସେଇଥିରେ ବି ଆମକୁ କିଛି ଫଳପ୍ରଦ ହେଲା ନାହିଁ। ଆଉ ସରକାର ସବୁବେଳେ ଆମକୁ ଆଶ୍ୱାସନା ଦେଉଛନ୍ତି ଯେ ଏମିତି କରିବୁ, ସେ ଗୋଟେ ମାସରେ କରିବୁ କି 15 ଦିନରେ କରିବୁ। କିନ୍ତୁ ଆମେ ଚାହୁଁନୁ ଏ ଆଶ୍ୱାସନା। ଆମେ ଚାହୁଁଛୁ ଯେ ଆମକୁ ପ୍ରତିଶ୍ରୁତି ଦରକାର ନାହିଁ, ଆମେ ଚାହୁଁଛୁ ଆମକୁ କାମରେ କରିକି ଦେଖାନ୍ତୁ। ତ ଆମର ଯେଉଁ 10 ଦଫା ଦାବି ଅଛି, ସେ ଦାବି ଗୁଡ଼ାକରେ ଆମର ବହୁତ ଜିନିଷ ଅଛି। ଆମର ସିନିୟର ନର୍ସିଂ ଅଫିସରମାନଙ୍କ, ସେମାନେ ସିନିୟର ନର୍ସିଂ ଅଫିସରରେ ଅଛନ୍ତି, ସେମାନଙ୍କର କୌଣସି ବି, ଆମର ବହୁତ ଗୁଡ଼ାଏ ପ୍ରମୋସନାଲ୍ କ୍ୱାଲିଫିକେସନ୍ ଅଛି, କିନ୍ତୁ ସେଗୁଡ଼ାକ କିଛି ବି ହେଉନି ସିନିୟର ନର୍ସିଂ ଅଫିସରମାନଙ୍କର। ସେମାନେ ନର୍ସିଂ ଅଫିସର ଅଛନ୍ତି। ଆମମାନଙ୍କର ବି କେତେ ଜିନିଷରେ ଆମକୁ ମଧ୍ୟ ଆମର ଫାଇନାନ୍ସିଆଲି ବହୁତ ଜିନିଷରେ ଆମେ ମାନେ ଉପକୃତ ହେଇଥାନ୍ତୁ, କିନ୍ତୁ ଆମେ ସେଗୁଡ଼ାକ ବି ପାଉନୁ। ଆମେ ସେମିତି ହିଁ ଅଛୁ। ମୋ ନାଁ କିରଣ କୁମାର ପଣ୍ଡା। ମୁଁ ଗଞ୍ଜାମ ଜିଲ୍ଲା ଓଡ଼ିଶା ନର୍ସିଂ ଏମ୍ପ୍ଲୟି ଆସୋସିଏସନର ସଭାପତି ଅଛି। ଗତ ମାସ ଅଗଷ୍ଟ 23 ତାରିଖ ଦିନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏକ ସାମୂହିକ ରାଲି ଓଡ଼ିଶା ନର୍ସିଂ ଏମ୍ପ୍ଲୟି ଆସୋସିଏସନ୍ ତରଫରୁ ଡକାଯାଇଥିଲା ଏବଂ ଆମେ ସେଥିରେ ଭାଗ ନେଇଥିଲୁ। ସେଠି ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍ ଆମକୁ ଡାକି ଆଲୋଚନା କରିଥିଲେ ଏବଂ କହିଥିଲେ, ଗୋଟିଏ ମାସ ଅବଧି ଭିତରେ ଆମେ ଆପଣମାନଙ୍କର ଥିବା ସମୂହ 10 ଦଫା ଦାବି ଉପରେ ଆଲୋଚନା କରି ତାକୁ ସଫଳ କରିବୁ ବୋଲି। କିନ୍ତୁ ଦୁର୍ଭାଗ୍ୟ କଥା, ମାସେ ଭିତରେ ଡାକିଲେ ନାହିଁ। କିନ୍ତୁ ଆମେ ଗତକାଲିଠାରୁ ଆମେ 2 ଦିନିଆ ଶାନ୍ତିପୂର୍ଣ୍ଣ ଭାବରେ ଏଇ